ଆମେରିକାର ନ୍ୟୁୟର୍କର ବ୍ରୁକ୍ଲିନ୍ରେ ଗୁଳିକାଣ୍ଡ ହୋଇଛି ଏବଂ ଗୁଳିକାଣ୍ଡ ନ୍ୟୁୟର୍କର ବ୍ରୁକ୍ଲିନ୍ର ସବ୍ୱେ ଷ୍ଟେସନ୍ରେ ହୋଇଥିବା ନେଇ ସୂଚନା ଆସୁଛି। ଗୁଳିକାଣ୍ଡରେ ଅନେକ ଲୋକ ଆହତ ହୋଇଥିବା ବି ସୂଚନା ମିଳୁଛି। ବ୍ରୁକ୍ଲିନ୍ର ଫୋର୍ଥ ଆଭିନ୍ୟୁ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ନ୍ୟୁୟର୍କ ପୁଲିସ ବିଭାଗ ବର୍ତ୍ତମାନ ସମୟରେ ଛାନ୍ଭିନ୍ କରୁଛି। ଇଏ ବଡ଼ ସୂଚନା, ନ୍ୟୁୟର୍କର ବ୍ରୁକ୍ଲିନ୍ରେ ଗୁଳିକାଣ୍ଡ ହୋଇଛି। ହାଇ ସିକ୍ୟୁରିଟି ଜୋନ୍ ଯେଉଁଠି ଗୁଳିକାଣ୍ଡ ହୋଇଛି ନ୍ୟୁୟର୍କରେ, ଏବଂ ଏ ଅଞ୍ଚଳ ହେଉଛି ଫୋର୍ଥ ଆଭିନ୍ୟୁ ଯେଉଁ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ତେବେ ଏଥିରେ କାହାର ସମ୍ପୃକ୍ତି ରହିଛି, କେତେ ଜଣ ଏ ଗୁଳିକାଣ୍ଡରେ ସମ୍ପୃକ୍ତ, ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ସୂଚନା ଆସିନାହିଁ। କିନ୍ତୁ ଏତିକି ସୂଚନା ଆସୁଛି ଯେ ନ୍ୟୁୟର୍କରେ ବଡ଼ ଧରଣର ଗୁଳିକାଣ୍ଡ ହୋଇଛି। ତା ବି ହାଇ ସିକ୍ୟୁରିଟି ଜୋନ୍ ଯାହା ରହିଛି ବ୍ରୁକ୍ଲିନ୍ର ଫୋର୍ଥ ଆଭିନ୍ୟୁ ଅଞ୍ଚଳ, ଠିକ୍ ସେହି ଅଞ୍ଚଳରେ ହିଁ ହୋଇଛି ଗୁଳିକାଣ୍ଡ।